ଆଉ ଆନ୍ଧ୍ରା ଟ୍ରକ୍ ଆଉ ପିକୁନୁ ସିଏ ତାର ବାପା ପାଖକୁ ପଳେଇଲା। ଏଇ ତ ପାନିଆ ନେଇକି ଆଇଛି ଆଉ। ଆଉ ପିକୁ କ'ଣ ଖବର କହ ରାନୀ? ଏଇଆ ଖେଳନା ସବୁ ଅଛି। ଯିବା ଟ୍ୟୁସନ୍ ଯିବା ବର୍ତ୍ତମାନ। ହଉ ଚାଲ ପଳେଇବା ଚାଲ। ପିକୁ ଆମେ ଯାଉଛୁ। ପିକୁ ଆମେ ଯାଉଛୁ। ପିକୁ ଆମେ ଯାଉଛୁ। ଓ ପଡ଼ି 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 ପଡ଼ି। ରାନୀ ଆମେ ଯିବା। ହଁ ହଉ। ବୁଟ ପିନ୍ଧିଛି କିରି? ରେ ନାନୀ ଦେଇ ତୁ ଯିବ ଆଜ୍ଞା। ନାନୀ ଦେଇ ଟ୍ୟୁସନ୍ ଯିବ। ମୋ ପୁଅ ତାକୁ ପାନିଆ ଧରିକି ଦେଖଉଛି ମତେ ଦେଇକି କୁଣ୍ଡେଇ ଦେବି। ରେ ଏମିତିଆ କଥା। ମୋ ଭାଇ ମୁଣ୍ଡ କୁଣ୍ଡେଇ ଦେ। ହେଇ ଏ ରାନୀ ଦେଇ ବି ରେଡି ହେଇଗଲାଣି। ଯେ ଦେଖ ଘରୁ ସବୁ ଚପଲ। ଇଏ ଗୋଟେ ଚପଲ ପିନ୍ଧି ଚାଲିଛି। ନୂଆ ଚପଲ ହେଇଲା। ରାନୀ ଟ୍ୟୁସନ୍ ବାହାରିଲାଣି। ଇଏ ନନା ରାନୀ ଟ୍ୟୁସନ୍ ବାହାରିଲାଣି। ପିକୁନ ତାର ଗୋଟେ ପାନିଆ ଧରିକି ଆଇଛି ରାନୀ କୁଣ୍ଡେଇ ଦବ।